ପୁଣି ଥରେ ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆସିଯାଇଛି ଏକ ନୂତନ ଅପଡ଼େଟ୍, ଯେଉଁଥିରେ କି ରହିଛି ଆମର ଓଟିଇଟି 2026। ଆମର 2025ରେ ଓଟିଇଟିର ନୋଟିଫିକେସନ୍ ବାହାରିଥିଲା ଏବଂ ତା'ର ଆପ୍ଲାଏ ଡେଟ୍ ମଧ୍ୟ ବାହାରିଥିଲା। ସେଥିରେ ଅଧିକାଂଶ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିଥିଲେ ଏବଂ ଆପ୍ଲାଏ କରି ସେମାନେ ଏକ୍ଜାମ୍ ମଧ୍ୟ ଦେଇଥିଲେ। ଏକ୍ଜାମ୍ରେ ଅଧିକାଂଶ ଛାତ୍ରଛାତ୍ରୀମାନେ କ୍ୱାଲିଫାଇ କରିଥିବା ସମୟରେ ଅଳ୍ପ ସଂଖ୍ୟକ ଡିସ୍କ୍ୱାଲିଫାଇ କରିଛନ୍ତି। ତେଣୁ ଯେଉଁମାନେ ଡିସ୍କ୍ୱାଲିଫାଇ କରିଛନ୍ତି, ସେମାନେ କୌଣସି ବ୍ୟସ୍ତ କିମ୍ବା ବିବ୍ରତ ହେବାର କୌଣସି କିଛି କାରଣ ନାହିଁ। ତେଣୁ ସେମାନଙ୍କ ପାଇଁ ପୁଣି ଥରେ ଏକ ସୁବର୍ଣ୍ଣ ସୁଯୋଗ ଆସିଯାଇଛି ଏବଂ ଏଥିରେ ଯେଉଁମାନେ ନୂତନ କରି ବି ଏଡ଼୍ ଜଏନ୍ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ଯେ ଓଟିଇଟି 2026ରେ ଯେଉଁ ନୋଟିଫିକେସନ୍ ବାହାରିଛି, ଏହାର ଆପ୍ଲାଏ ଡେଟ୍ କେବେଠାରୁ ଆରମ୍ଭ ହେବ ଏବଂ ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ନିଜର ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦେବେ। ବର୍ତ୍ତମାନ ଚାଲନ୍ତୁ ଆମେ ଆଲୋଚନା କରିବା ଯେ ଏହାର ଆପ୍ଲାଏ କେବେଠାରୁ ଆରମ୍ଭ ହେବ ଏବଂ ତା'ର ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ। ଆମର ଏହି ନୋଟିଫିକେସନ୍ ଅନୁଯାୟୀ ଆମର ଏକ୍ଜାମ୍ ମେ ଥାର୍ଡ଼ ୱିକ୍, ଅର୍ଥାତ୍ ଆମର ମେ 15 କିମ୍ବା 20 ସୁଦ୍ଧା ଏକ୍ଜାମ୍ କଣ୍ଡକ୍ଟ କରାଯିବାର ସମ୍ଭାବନା ରହିଛି। ତେଣୁ ଯଦି ଆମର ମେ 15 କିମ୍ବା 20 ମଧ୍ୟରେ ଏକ୍ଜାମ୍ ହେବାର ରହିଛି, ତେବେ ଏହାର ମାସେ ପୂର୍ବରୁ, ଅର୍ଥାତ୍ ମାର୍ଚ୍ଚ ଲାଷ୍ଟ ୱିକ୍ କିମ୍ବା ଏପ୍ରିଲ ଫାର୍ଷ୍ଟ ୱିକ୍ ଆଡ଼ୁ ଏହାର ଆପ୍ଲାଏ ଡେଟ୍ ବାହାରିଯିବ। ତେଣୁ ଆପଣମାନେ ନିଜ ନିଜର ପଢ଼ାକୁ ଜାରି ରଖନ୍ତୁ ଏବଂ ଯେଉଁମାନେ ପଢ଼ାପଢ଼ି ଜାରି ରଖିଛନ୍ତି, ସେମାନେ ନିଶ୍ଚୟ ଭାବରେ କ୍ୱାଲିଫାଇ କରିବେ ଏବଂ ସଫଳତା ଲାଭ କରିବେ। ତେଣୁ ଯେତେବେଳେ ଏହାର ନୋଟିଫିକେସନ୍ ବାହାରିଯିବ ଆପ୍ଲାଏ ପାଇଁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ କରିଦେବି।